ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରର ଚାରି ଦ୍ୱାରରେ କାହିଁକି ଚାରି ରୂପର ମହାବୀର ହନୁମାନ ବିରାଜମାନ ଅଛନ୍ତି ଓ ତାଙ୍କର ମହିମା ବିଷୟରେ ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ପ୍ରଭୁ ହନୁମାନ ଚିରନ୍ତନ ରକ୍ଷକ ଭାବେ ପୂଜିତ ହୁଅନ୍ତି। ଶ୍ରୀମନ୍ଦିରର ଚାରିଟି ମୁଖ୍ୟ ଦ୍ୱାରରେ ମହାବୀରଙ୍କ ଚାରିଟି ସ୍ୱତନ୍ତ୍ର ରୂପ ବିରାଜମାନ ଅଛନ୍ତି। ଭକ୍ତମାନଙ୍କୁ ଆଶୀର୍ବାଦ ଓ ସୁରକ୍ଷା ପ୍ରଦାନ କରନ୍ତି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଭଗବାନ ହନୁମାନଙ୍କ ଆଶୀର୍ବାଦ ନିଆଯାଏ। ଶ୍ରୀମନ୍ଦିରର ପୂର୍ବଦ୍ୱାର ବା ସିଂହଦ୍ୱାରର ରକ୍ଷକ ହେଲେ ଫତେ ହନୁମାନ। ସେ ବିଜୟ କିମ୍ବା ସଫଳତାର ପ୍ରତୀକ ଭାବେ ପରିଚିତ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାରରେ ବଡ଼ ଭାଇ ହନୁମାନ ବା ସଙ୍କଟମୋଚନ ହନୁମାନ ଭାବେ ବିରାଜମାନ ଅଛନ୍ତି। ତାଙ୍କର ଏହି ରୂପ ଭକ୍ତମାନଙ୍କ ସମସ୍ତ ସଙ୍କଟ ଦୂର କରୁଥିବା ରକ୍ଷକ ଭାବେ ପୂଜିତ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବା ହସ୍ତୀ ଦ୍ୱାରରେ ବିରାଜିତ ଅଛନ୍ତି ତପସ୍ୱୀ ହନୁମାନ। ତପସ୍ୱୀ ହନୁମାନ ପଦ୍ମାସନରେ ବସିଛନ୍ତି। ତାଙ୍କର ଚାରୋଟି ହାତରେ ଚକ୍ର ରହିଛି। ସେଠାରେ ସେ ଅଷ୍ଟଭୁଜା ହନୁମାନ ନାମରେ ପୂଜା ପାଆନ୍ତି। ଏହା ତପସ୍ୟା, ଶକ୍ତି ଓ ସୁରକ୍ଷାର ପ୍ରତୀକ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ବା ଅଶ୍ୱ ଦ୍ୱାରରେ ବିରାଜିତ ଅଛନ୍ତି କାନପତା ହନୁମାନ। ଲୋକକଥା ଅନୁସାରେ ସମୁଦ୍ରର ଗର୍ଜନ ଶବ୍ଦ ଯେପରି ଶ୍ରୀଜୀଉମାନଙ୍କ ବିଶ୍ରାମରେ ବାଧା ସୃଷ୍ଟି ନ କରେ, ସେଥିପାଇଁ ତାଙ୍କୁ ସମୁଦ୍ର ଆଡ଼କୁ କାନ ଲଗାଇ ରହିବାକୁ ଆଦେଶ ଦିଆଯାଇଥିଲା। ତେଣୁ ତାଙ୍କ ନାମ କାନପତା ହନୁମାନ। ଏହି ଚାରି ହନୁମାନ ଶ୍ରୀମନ୍ଦିରର ଚାରି ଦ୍ୱାରର ସୁରକ୍ଷା କରନ୍ତି ବୋଲି ପରମ୍ପରାଗତ ବିଶ୍ୱାସ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।